ସୁଧୀର କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, 48 ନମ୍ବର ଜୋନ୍, ବେଲଗଣ୍ଠା ବ୍ଲକ୍। ଆଜି ସରସ୍ୱତୀ ମଡ଼େଲ ସ୍କୁଲ ବିଞ୍ଚଣା ଠାରେ ଅତି ସୁନ୍ଦର ଭାବରେ ତାଙ୍କର ବାର୍ଷିକ ଉତ୍ସବ ପାଳନ ହୋଇଛି। ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ, ବହୁ ବାଧାବିଘ୍ନ ପବନ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଦକ୍ଷତା, ବିଭିନ୍ନ ପ୍ରକାର ନାଟ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବହୁତ ଆନନ୍ଦଦାୟକ ହେଲା। ଆଉ ବର୍ଷାକୁ ଭୃକ୍ଷେପ ନ କରି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ନୃତ୍ୟ ଗୀତକୁ ସବୁ ଉପଭୋଗ କରୁଥିଲେ। ଏ ଅଞ୍ଚଳ ପାଇଁ ଏକ ଖୁସିର ମୁହୂର୍ତ୍ତ ଥିଲା ଆଜି। ମୁଁ ଅଶୋକ କୁମାର ନାୟକ, ସରସ୍ୱତୀ ମଡ଼େଲ ସ୍କୁଲର ମୁଁ ଆସିଷ୍ଟାଣ୍ଟ ଟିଚର। ଆଜି ଏଇ ପବିତ୍ର ଦିବସରେ ବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି ତାହା ଏକ ମହତ୍ତ୍ୱପୂର୍ଣ୍ଣ। ଏଥିରେ ଯେ ପ୍ରତିଷ୍ଠାତା ଶିବପ୍ରସାଦ ପାଢ଼ୀ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ଆଜି ସାକାର ହୋଇଛି। ସେ ଯେଉଁ ସମାଜକୁ ମେସେଜ ଦେଉଛନ୍ତି ଯେ ସମସ୍ତ ପିଲା ଏଜୁକେଟେଡ୍ ହୁଅନ୍ତୁ, ଏଇଟା ବାସ୍ତବତା ଠିକ ଯେ ଏଜୁକେଟେଡ୍ ହେବା ନିହାତି ଆବଶ୍ୟକ। ଯେପରି ମଣିଷର ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହରେ ରହିଛି ଯେମିତି ଆବଶ୍ୟକ ମୌଳିକ ଆବଶ୍ୟକତା ରହିଛି, ସେହିପରି ଶିକ୍ଷାଟି ମଧ୍ୟ ବି ଏକ ସମସ୍ତ ଛାତ୍ରମାନଙ୍କ ପକ୍ଷରେ ରହିଛି ଯେ ବିନା ଶିକ୍ଷାରେ ଆମେ ଆଗେଇ ପାରିବା ନାହିଁ, କୌଣସି କାର୍ଯ୍ୟ କରିପାରିବା ନାହିଁ ଏବଂ କୌଣସି ବାହାର ଜାଗାକୁ ଗଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ତେଣୁ ଏଇ ଶିବପ୍ରସାଦ ପାଢ଼ୀକୁ ମୁଁ ଧନ୍ୟବାଦ ଦେଇ କହିବି। ତାଙ୍କର ଯେଉଁ ପ୍ରଚେଷ୍ଟାରେ ତାଙ୍କ ବାପା ମାଙ୍କ ସ୍ୱପ୍ନକୁ ସାକାର କରି ଯେଉଁ ଆଜି ସରସ୍ୱତୀ ଇଂଲିଶ ମଡ଼େଲ ସ୍କୁଲରେ ଖୋଲିଛନ୍ତି, ସେଥିରେ ଏଠାରେ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ଇଂଲିଶ ଶିକ୍ଷା ଦେଇ ଗୋଟିଏ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାକୁ ମୁଁ ଧନ୍ୟବାଦ ଦେଉଛି। ସେଇ ପାଢ଼ୀ ବାବୁଙ୍କର ଉନ୍ନତିକର ହଉ ଏବଂ ଏଇଠାର ସମସ୍ତ ଛାତ୍ରଛାତ୍ରୀମାନେ ଯେପରି ଶିକ୍ଷାନୁଷ୍ଠାନ ତାଙ୍କର ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଦିବ୍ୟଲୋଚନ ବିଶ୍ୱାଳ, ଅଧ୍ୟାପକ, ଗାଲେରୀ ସ୍ନାତକ ମହାବିଦ୍ୟାଳୟ। ହଁ, ଆଜି ତ ଆମର ସରସ୍ୱତୀ ମଡ଼େଲ ସ୍କୁଲରେ ବିଛଣାରେ ଆନୁଆଲ ଫଙ୍କସନ ମାନେ ଯଥାସମ୍ଭବ ଭଲ ମାର୍ଗରେ ସଂଗଠିତ ହେଇଛି ଆଉ ଏଇଠି ମୋ ପିଲା ବି ପାଠ ପଢ଼ୁଛି। ଆମେ ଦେଖିଥିଲୁ ଆଜିର ଫଙ୍କସନ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମ୍ପନ୍ନ ହେଇଛି। ଉଭୟ ଚାରିତ୍ରିକ, ମାନସିକ ପରିବର୍ତ୍ତନ ଏବଂ ସାମଗ୍ରିକ ବିକାଶ ନେଇ ଅନୁଷ୍ଠାନ କାର୍ଯ୍ୟ କରୁଛି। ତେଣୁ ଅଞ୍ଚଳର ପ୍ରାୟ ଛାତ୍ରଛାତ୍ରୀ, ଅଭିଭାବକ ଏଇଠି ପାଠ ପଢ଼ାଇବା ପାଇଁ ତାଙ୍କର ପିଲାମାନଙ୍କୁ ଆଗ୍ରହ ପ୍ରକାଶ କରୁଛନ୍ତି। ଫଙ୍କସନ୍ ତ ବହୁତ ବଢ଼ିଆ ହେଲା। ପିଲାମାନଙ୍କର ଦେଖିଲୁ ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ଡ୍ୟାନ୍ସ କଲେ, ଆଉ ଆମର ତ ପିଲାମାନେ ବି ଆକ୍ଟିଂ ଯୋଉଟା ବି କମ୍ ଟାଇମ୍ ଭିତରେ ମାନେ ସେମାନଙ୍କର ତ ଏକ୍ଜାମ 20-20 ତାରିଖ ଆସିଥିଲା, ଦୁଇ ଦିନ ଭିତରେ ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ବଢ଼ିଆ ବି ଷ୍ଟେଜ୍ ଉପରେ ପରଫର୍ମାନ୍ସ ବି ଦେଲେ, ସମସ୍ତେ ବହୁତ ଏନ୍ଜୟ କଲୁ। ବାକି ବର୍ଷା ଯୋଗୁଁ ଟିକେ ଅସୁବିଧା ହେଲା, ନହେଲେ ଲାଗୁଥିଲା ଆହୁରି ବଢ଼ିଆ ହେଇଥାନ୍ତା।